हेलो एवरीवन, वेलकम बैक टू माय यूट्यूब चैनल। ଏହି ଭିଡ଼ିଓଟାରେ ଆଲୋଚନା କରିବା କେଉଁ ଦେଶର ସଂକେତ କ'ଣ। ତ ପ୍ରଥମେ ଜାଣିବା ଚୀନ ଦେଶର ଜାତୀୟ ସଂକେତ କ'ଣ। ତ ଫ୍ରେଣ୍ଡସ୍, ଚୀନ ଦେଶର ଜାତୀୟ ସଂକେତ ହେଉଛି ନାରମିସମ। ନେକ୍ସଟ, ଜର୍ମାନୀ ଦେଶର ଜାତୀୟ ସଂକେତ କ'ଣ। ତ ଫ୍ରେଣ୍ଡସ୍, ଜର୍ମାନୀ ଦେଶର ଜାତୀୟ ସଂକେତ ହେଉଛି ଗହମ ଫୁଲ। ନେକ୍ସଟ, ଶ୍ରୀଲଙ୍କା ଦେଶର ଜାତୀୟ ସଂକେତ କ'ଣ। ତ ଫ୍ରେଣ୍ଡସ୍, ଶ୍ରୀଲଙ୍କା ଦେଶର ଜାତୀୟ ସଂକେତ ହେଉଛି ନବଗୁଞ୍ଜର। ନେକ୍ସଟ, ଅଷ୍ଟ୍ରେଲିଆ ଦେଶର ଜାତୀୟ ସଂକେତ କ'ଣ। ତ ଫ୍ରେଣ୍ଡସ୍, ଅଷ୍ଟ୍ରେଲିଆ ଦେଶର ଜାତୀୟ ସଂକେତ ହେଉଛି କଙ୍ଗାରୁ। ନେକ୍ସଟ, ଇଟାଲୀ ଦେଶର ଜାତୀୟ ସଂକେତ କ'ଣ। ତ ଫ୍ରେଣ୍ଡସ୍, ଇଟାଲୀ ଦେଶର ଜାତୀୟ ସଂକେତ ହେଉଛି ଶ୍ଵେତ କଇଁ। ନେକ୍ସଟ, ରୁଷିଆ ଦେଶର ଜାତୀୟ ସଂକେତ କ'ଣ। ତ ଫ୍ରେଣ୍ଡସ୍, ରୁଷିଆ ଦେଶର ଜାତୀୟ ସଂକେତ ହେଉଛି ଦା ହାତୁଡ଼ି ତାଲା। ନେକ୍ସଟ, ଭାରତ ଦେଶର ଜାତୀୟ ସଂକେତ କ'ଣ। ତ ଫ୍ରେଣ୍ଡସ୍, ଭାରତ ଦେଶର ଜାତୀୟ ସଂକେତ ହେଉଛି ଅଶୋକ ଚକ୍ର। ନେକ୍ସଟ, ପାକିସ୍ତାନ ଦେଶର ଜାତୀୟ ସଂକେତ କ'ଣ। ତ ଫ୍ରେଣ୍ଡସ୍, ପାକିସ୍ତାନ ଦେଶର ଜାତୀୟ ସଂକେତ ହେଉଛି ଅର୍ଦ୍ଧଚନ୍ଦ୍ର ତାରା। ନେକ୍ସଟ, ପ୍ୟାରିସ ଦେଶର ଜାତୀୟ ସଂକେତ କ'ଣ। ତ ଫ୍ରେଣ୍ଡସ୍, ପ୍ୟାରିସ ଦେଶର ଜାତୀୟ ସଂକେତ ହେଉଛି ରକ୍ତ ଗୋଲାପ। ନେକ୍ସଟ, ସ୍ପେନ ଦେଶର ଜାତୀୟ ସଂକେତ କ'ଣ। ତ ଫ୍ରେଣ୍ଡସ୍, ସ୍ପେନ ଦେଶର ଜାତୀୟ ସଂକେତ ହେଉଛି ଇଗଲ। ନେକ୍ସଟ, ଜାପାନ ଦେଶର ଜାତୀୟ ସଂକେତ କ'ଣ। ତ ଫ୍ରେଣ୍ଡସ୍, ଜାପାନ ଦେଶର ଜାତୀୟ ସଂକେତ ହେଉଛି କ୍ରିସମସ୍। ନେକ୍ସଟ, ଜିମ୍ବାୱେ ଦେଶର ଜାତୀୟ ସଂକେତ କ'ଣ। ତ ଫ୍ରେଣ୍ଡସ୍, ଜିମ୍ବାୱେ ଦେଶର ଜାତୀୟ ସଂକେତ ହେଉଛି ଉଡ଼ନ୍ତା ପାରା। ନେକ୍ସଟ, ଡେନମାର୍କ ଦେଶର ଜାତୀୟ ସଂକେତ କ'ଣ। ଡେନମାର୍କ ଦେଶର ଜାତୀୟ ସଂକେତ ହେଉଛି ସମୁଦ୍ର ତଟ ଜାହାଜ। ନେକ୍ସଟ, ଇରାନ ଦେଶର ଜାତୀୟ ସଂକେତ କ'ଣ। ଇରାନ ଦେଶର ଜାତୀୟ ସଂକେତ ହେଉଛି ଗୋଲାପ। ନେକ୍ସଟ, ଇଂଲଣ୍ଡ ଦେଶର ଜାତୀୟ ସଂକେତ କ'ଣ। ଇଂଲଣ୍ଡ ଦେଶର ଜାତୀୟ ସଂକେତ ହେଉଛି ଗୋଲାପ। ନେକ୍ସଟ, ଫ୍ରାନ୍ସ ଦେଶର ଜାତୀୟ ସଂକେତ କ'ଣ। ଫ୍ରାନ୍ସ ଦେଶର ଜାତୀୟ ସଂକେତ ହେଉଛି କଇଁ ଫୁଲ। ନେକ୍ସଟ, ଆମେରିକା ଦେଶର ଜାତୀୟ ସଂକେତ କ'ଣ।
ଆମେରିକା ଦେଶର ଜାତୀୟ ସଂକେତ ହେଉଛି ଥିସ୍ଲୁ। ନେକ୍ସଟ, ମିଶ୍ର ଦେଶର ଜାତୀୟ ସଂକେତ କ'ଣ? ମିଶ୍ର ଦେଶର ଜାତୀୟ ସଂକେତ ହେଉଛି ପଦ୍ମ। ନେକ୍ସଟ, ୱେଷ୍ଟଇଣ୍ଡିଜ ଦେଶର ଜାତୀୟ ସଂକେତ କ'ଣ? ୱେଷ୍ଟଇଣ୍ଡିଜ ଦେଶର ଜାତୀୟ ସଂକେତ ହେଉଛି ନଡ଼ିଆ ଗଛ। ନେକ୍ସଟ, କାନାଡା ଦେଶର ଜାତୀୟ ସଂକେତ କ'ଣ? ସଠିକ୍ ଉତ୍ତରଟି ଜଣାଥିଲେ କମେଣ୍ଟ କରି ଜଣାନ୍ତୁ।